ସମସ୍ତ ଗୁରୁ ଭାଇ ଓ ମା ମାନଙ୍କୁ ରାଓ ପ୍ରୀତି ଜୟଗୁରୁ। ଗର୍ଭରେ ମରିଯାଇଥିବା ସନ୍ତାନ ପୁଣି ଜୀବନ ପ୍ରାପ୍ତି ହେଲା ଏହି ସତନାମ ପ୍ରଭାବରେ। କେମିତି ଶୁଣିବା ଆମେ ଏଠି କିଭଳି ଭାବେ ଗର୍ଭସ୍ଥ ମୃତ ଶିଶୁ ଜୀବନ ପ୍ରାପ୍ତି ହେଲା। ଅଶ୍ୱିନୀ କୁମାର ଭାଇ ଜଣେ ଗୁରୁ ଭାଇ ଥିଲେ। ଅଶ୍ୱିନୀ କୁମାର ସେ ଠାକୁରଙ୍କର ଦୀକ୍ଷା ନେଇଥିଲେ, ବହୁତ ଭଲ କାମ ବି କରନ୍ତି। ଏ ଯେଉଁ ଅଶ୍ୱିନୀ କୁମାର ଦାଦା, ତାଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ। ପ୍ରାୟ 6-7 ମାସ ହେବ କଠିନ ରୋଗାକ୍ରାନ୍ତ। ଡାକ୍ତର ଗୋକୁଳ ବାବୁ ଚିକିତ୍ସା କରୁଥାନ୍ତି। ପ୍ରସବ ବେଦନା ଉପସ୍ଥିତ ହେଲା। ଦୁର୍ଗନ୍ଧ ସ୍ରାବ ନିର୍ଗତ ହେବାକୁ ଲାଗିଲା। ଗୋକୁଳ ବାବୁ ଏବଂ ଆଉ 2 ଜଣ ଡକ୍ଟରଙ୍କ ପରୀକ୍ଷାରେ ଦେଖିଲେ, ଯୁକ୍ତିଯୁକ୍ତ ପରାମର୍ଶରେ ଠିକ୍ ହେଲା ଯେ ଗର୍ଭସ୍ଥ ସନ୍ତାନର ମୃତ୍ୟୁ ହୋଇଛି। ଶୀଘ୍ର ପ୍ରସବ କରାଇ ନଦେଲେ ପ୍ରସୂତିର ବି ଅନିଷ୍ଟ ହୋଇପାରେ। ସହଜରେ ଗର୍ଭରୁ ଭ୍ରୂଣ ନିଃସାରିତ ହେବାର ଉପଯୁକ୍ତ ଔଷଧ ରୋଗିଣୀକୁ ସେବନ କରିବାକୁ ଦିଆଗଲା। ଡାକ୍ତର ଗୋକୁଳ ବାବୁଙ୍କ ଘରେ ସେଦିନ ମଧ୍ୟାହ୍ନରେ ଠାକୁର ଭୋଗ ହୋଇଥିଲା। ପ୍ରସାଦ ଗ୍ରହଣ ପରେ ଅନେକ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଉପସ୍ଥିତ ଥିଲେ। ଅଶ୍ୱିନୀଙ୍କ ଘରୁ ସମ୍ବାଦ ଆସିଲା ଯେ ତାଙ୍କ ସ୍ତ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ। ରୋଗୀର ଦୁର୍ବଳତା ଅତ୍ୟନ୍ତ ଅଧିକ, ପେଟରେ ଅସହ୍ୟ ବେଦନା। ମୃତ ସନ୍ତାନ କୌଣସି ପ୍ରକାର ଭୂମିଷ୍ଠ ନହେଲେ ମାଙ୍କର ବି ମୃତ୍ୟୁର ସମ୍ଭାବନା ଅଛି। ଭକ୍ତମାନଙ୍କ ମଧ୍ୟରୁ ଅନେକ କାତରତାର ସହିତ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ନିବେଦନ କଲେ ଯେ ଆଜି ରାତିରେ ବହୁ ଭକ୍ତ ଅଶ୍ୱିନୀ ଦାଦାଙ୍କ ଘରେ ଭୋଜନ କରିବେ। ତାଙ୍କର ଯଦି କୌଣସି ଦୁର୍ଘଟଣା ହୁଏ ତେବେ ତାହା ବଡ଼ ବିପଦର କଥା ଓ ଦୁଃଖର ବିଷୟ ହେବ। ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ କ'ଣ କରିବି? ପ୍ରକୃତି ଉପରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଆପଣମାନେ ଯାଆନ୍ତୁ, ବଡ଼ ବଡ଼ ଡକ୍ଟରମାନେ ଅଛନ୍ତି, ଆଉ ସନ୍ତାନ ଏବଂ ମା'କୁ ବଞ୍ଚାଇ ଦିଅନ୍ତୁ। ଡକ୍ଟର କିଶୋର ମୋହନକୁ ପଠାଇଲେ। ଭଲ ରୂପେ ପେଟରେ ହାତ ମାରି ଦେଖିବ। ଆଉ ଡକ୍ଟର ଗୋକୁଳ ବାବୁକୁ ମଧ୍ୟ ପଠାଇଲେ। ଅଶ୍ୱିନୀ ଦାଦା ଘରକୁ ସମସ୍ତେ ଆସିଲେ। ତାପରେ ଦେଖାଗଲା ସତକୁ ସତ ସନ୍ତାନଟି ପେଟ ଭିତରେ ମରିଯାଇଛି। ତାପରେ କିଶୋରୀ ମୋହନ ଜୋରସୋର ନାମ କରିବା ପାଇଁ ଲାଗିଲେ। ଘରର ପ୍ରତ୍ୟେକଟି ଲୋକ, ସମସ୍ତ ଗୁରୁ ଭାଇ, ତାଙ୍କ ଘରେ ଯେତେ ସବୁ ସଦସ୍ୟ ଥିଲେ ସମସ୍ତେ ଜୋରସୋର ନାମ କରିବା ପାଇଁ ଲାଗିଲେ। ପେଟ ଉପରେ ହାତ ରଖି କିଶୋରୀ ମୋହନ ଆହୁରି କିଛି ସମୟ ନାମ କରିବା ପାଇଁ ଲାଗିଲେ। ତାପରେ ବାହାରକୁ ଚାଲିଗଲେ। ଠାକୁର ପଚାରିଲେ, ଅବସ୍ଥା କିପରି? ଘର ଲୋକ କହିଲେ, ପିଲାଟି ମରିଯାଇଛି। ଠାକୁର କହିଲେ, ଆଉ ଥରେ ଦେଖନ୍ତୁ। ଘର ଲୋକ କହିଲେ, ଆଉ କ'ଣ ଦେଖିବୁ? ପିଲାଟି ମରିଯାଇଛି। ମା'ର ଶୋଚନୀୟ ଅବସ୍ଥା। ପୁଣି ଠାକୁର ପଚାରିଲେ, ଯାଆନ୍ତୁ ଦାଦା, ଆପଣମାନେ ଆଉ ଥରେ ଦେଖନ୍ତୁ। ଗୋକୁଳ ବାବୁଙ୍କ ସହିତ ସମସ୍ତେ ଯାଇ ଦେଖିଲେ। ରୋଗୀର ଅବସ୍ଥା କିଛି ଭଲ ଅଛି। ଗର୍ଭସ୍ଥ ସନ୍ତାନ ଜୀବିତ ଅଛି। ଷ୍ଟେଥୋସ୍କୋପ ଦ୍ୱାରା ଭ୍ରୂଣର ହୃତ୍ସ୍ପନ୍ଦନ ସ୍ପଷ୍ଟ ଶୁଣାଗଲା। କିଶୋରୀ ମୋହନ କହିଲେ, ପିଲାଟି ମରିବା ବି ସତ୍ୟ, ବଞ୍ଚିବା ବି ସତ୍ୟ। ସେତେବେଳେ ଗର୍ଭ ମଧ୍ୟରେ ସନ୍ତାନର ଗର୍ଭ ସଞ୍ଚାଳନ ପର୍ଯ୍ୟନ୍ତ ବୁଝି ହେଲା। ସମସ୍ତେ ବିସ୍ମୟ ଭାବରେ ଠାକୁରଙ୍କ ନିକଟରେ ଉପସ୍ଥିତ ହେଲେ। ଠାକୁର କହିଲେ, ମୋର ଦାଦା ଗୋକୁଳ ବାବୁ ଡାକ୍ତର, ଭଲ ଡାକ୍ତର, ସେ ପିଲାଟିକୁ ବଞ୍ଚାଇ ଦେଲେ। 2 ମାସ ପରେ ପିଲା ଭୂମିଷ୍ଠ ହେଲା। ଯେଉଁ ଶକ୍ତି ବଳରେ ସେ ଜୀବନ ଲାଭ କରିଅଛି, ସତନାମ ବିଶ୍ୱାସର ସହିତ କଲେ, ସେ ହେଉଛି ସତନାମ। ଏଇ ସତନାମ ବିଶ୍ୱାସର ସହିତ କଲେ ଅସମ୍ଭବ ବି ସମ୍ଭବ ହୋଇ ଉଠେ। ତେଣୁ ବିଶ୍ୱାସର ସହିତ ଭଗବାନଙ୍କ ନାମ ଜପ କଲେ ସେତେବେଳେ ଆମର ମନ ଅନ୍ତର୍ମୁଖୀ ହୁଏ। ସେହି କାର୍ଯ୍ୟରେ ମନୋନିବେଶ ହୁଏ। ନାମ ଜପ କଲେ ନାମର ଯେଉଁ ଭାଇବ୍ରେସନ ଉପସ୍ଥିତ ହୁଏ, ସେହି ସ୍ପନ୍ଦନ ଆମର ସର୍ବାଙ୍ଗରେ ସମସ୍ତ ଟିସ୍ୟୁକୁ, କୋଷ, ସମସ୍ତ ସ୍ନାୟୁ ତଥା ସମସ୍ତ ଯନ୍ତ୍ରରେ ଅନ୍ତର ରାଜ୍ୟର ଯେଉଁଟାକି ଇନର ପାର୍ଟ ପ୍ରବେଶ କରି କମ୍ପିତ କରିବା ଦ୍ୱାରା ମର୍ମସ୍ଥାନ ସଞ୍ଜୀବନୀ ଶକ୍ତି କମ୍ପନ ଦ୍ୱାରା ଉତ୍ତେଜିତ ହୋଇପଡ଼େ। ମର୍ମସ୍ଥାନ ଜୀବନ ଶକ୍ତି ଉତ୍ତେଜିତ ହେଲେ ଗୋଟାଏ ପ୍ରବାହ ଉପସ୍ଥିତ ହୁଏ। ସେହି ପ୍ରବାହ ଦ୍ୱାରା ଶରୀରର ସମସ୍ତ ଯନ୍ତ୍ରର ମନ କାର୍ଯ୍ୟକାରିତାରେ ବୃଦ୍ଧି ପାଏ, ମାନେ ଆକ୍ଟିଭିଟି ହୁଏ। ତେଣୁ ସମସ୍ତେ ଏହି ସତନାମକୁ ବିଶ୍ୱାସର ସହିତ କରନ୍ତୁ। ବିଶ୍ୱାସ କରନ୍ତୁ, ବିଭିନ୍ନ ସମସ୍ୟାର ମୁକ୍ତି ମିଳିବ ନିଶ୍ଚୟ। ତେଣୁ ଏହି ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ସମସ୍ତଙ୍କୁ ରାଓ ପ୍ରୀତି ଜୟଗୁରୁ।